ସଫଳତା କମ୍ ବିଫଳତା ଅଧିକ। ଗଜପତିରେ ବାଟ ହୁଡ଼ିଛି ବିଜୁ ଗାଁ ଗାଡ଼ି ଯୋଜନା। ଖତ ହେଉଛି ବିଜୁ ଗାଁ ଗାଡ଼ି ଯୋଜନାରେ ମିଳିଥିବା ଯାତ୍ରୀବାହୀ ବସ୍। ରୋଜଗାର ହରାଉଛନ୍ତି ନିୟୋଜିତ କର୍ମଚାରୀ। ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ବିଜୁ ଗାଁ ଗାଡ଼ି ଯୋଜନାର ଆରମ୍ଭ କରିଥିଲେ। ଗ୍ରାମାଞ୍ଚଳର ଲୋକଙ୍କୁ ସୁରକ୍ଷିତ ଏବଂ ସୁଗମ ଯାତ୍ରା ଯୋଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାକୁ ବସ୍ ଯୋଗାଇଥିଲେ, କିନ୍ତୁ ଯୋଜନା ସଫଳ ହେବା ପରେ ରାଜସ୍ୱ କ୍ଷତିର କାରକ ପାଲଟିଛି। ଏହି ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳ ଖେମୁଟି ସ୍ଥିତ ନିୟନ୍ତ୍ରିତ ବଜାର କମିଟିର କପା ମଣ୍ଡି। ଏଠାରେ ଖତ ହେଉଛି ବିଜୁ ଗାଁ ଗାଡ଼ି ଯୋଜନାରେ ଜିଲ୍ଲାକୁ ମିଳିଥିବା ଯାତ୍ରୀବାହୀ ବସ୍। 2016 ଜାନୁଆରୀ 1 ତାରିଖରେ ନୂଆ ବର୍ଷର ଭେଟି ଦେଇଥିଲେ ସରକାର। ମିଳିଥିବା 6 ବସ୍ରୁ 2 ଚାଲୁଥିବା ବେଳେ ବିନା ରକ୍ଷଣାବେକ୍ଷଣରେ 4 ବସ୍ ପଡ଼ି ରହିଛି। 5 ବର୍ଷ ହେଲାଣି ଆମର ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ଗଜପତି ଜିଲ୍ଲା ପାଇଁ ବିଜୁ ଯୋଜନା କରିକି ତାଙ୍କର ଗାଡ଼ି ଦେଇଛନ୍ତି, ଏବଂ ଆଜି ଏଇ କରୋନା କଟକଣାରୁ ବହୁତ ଅସୁବିଧା ହେଉଛି। ଗାଡ଼ି ବନ୍ଦ କରିଦେଲେ 2 ଚାଲିଛି ଆଉ ବାକି ଚାଲିନି। ବହୁତ ଆଦିବାସୀ ଲୋକ ବି ସଫର ହେଉଛନ୍ତି, ଯେଉଁଠିକି 80% ଆଦିବାସୀ ରହୁଛନ୍ତି। ସେମାନଙ୍କର ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କ ସୁବିଧାରେ ଯଦି ଆସିଲା ନାହିଁ, ସରକାରଙ୍କର ଯୋଜନାର ସଫଳ କ'ଣ ମିଳିଲା? ସରକାର ହିଁ କହିବେ, ଏବଂ ତାଙ୍କର ଯେଉଁ ଉତ୍ତରଦାୟୀ ଅଫିସରମାନେ ଅଛନ୍ତି ସେମାନେ କହିବେ। ଆପଣମାନଙ୍କ ଥ୍ରୁରେ ମୁଁ ସେମାନଙ୍କୁ ଅବଗତ କରିବାକୁ ଚାହୁଁଛି, ଯେଉଁ ବ୍ୟବସ୍ଥା ଆପଣ ସୁଫଳ ରୂପେ ରୂପାୟନ କରିବାର ସକ୍ଷମତା ନାହିଁ, ସେ ବ୍ୟବସ୍ଥା କାହିଁକି ଆରମ୍ଭ କରୁଛନ୍ତି? କାହାର ସ୍ୱାର୍ଥରେ ସେଇଟା କାମରେ ଆସୁଛି? ସେପଟେ ଏଥିରେ ନିୟୋଜିତ 14 କର୍ମଚାରୀଙ୍କ ମଧ୍ୟରୁ 4 କାମ ପାଉଥିବା ବେଳେ ଆଉ 10 ବେକାର। ସେପଟେ ଏହାର ଭିତ୍ତିଭୂମି ବିକାଶ ମଧ୍ୟ ନାଲି ଫିତା ତଳେ ଚାପି ହୋଇଛି। ନିଜସ୍ୱ ବସ୍ଷ୍ଟାଣ୍ଡ, ଗ୍ୟାରେଜ୍ କି କର୍ମଚାରୀଙ୍କ ପାଇଁ ବିଶ୍ରାମଗାରଟିଏ ମଧ୍ୟ ହୋଇପାରିଲା ନାହିଁ। ବିଜୁ ଗାଁ ଗାଡ଼ି ଯୋଜନାର ବସ୍ଗୁଡ଼ିକ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ପାଇଁ ଏକଦା ବରଦାନ ପାଲଟିଥିଲା, କିନ୍ତୁ ଏବେ ଏହି ବସ୍କୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଅଧିକାଂଶ ସମୟରେ ଏହି ବସ୍ ରୁଟ୍ରେ ଯାଉନଥିବାରୁ ଲୋକେ ହନ୍ତସନ୍ତ ହେବା ସହ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେଠାରେ ଖୁବ୍ ଶୀଘ୍ର ଗାଡ଼ିଗୁଡ଼ିକ ଚାଲିବ ଓ ଭିତ୍ତିଭୂମିର ବିକାଶ କରାଯିବ ବୋଲି କହିଛନ୍ତି ଓଏସ୍ଆର୍ସିଟି ଡିଟିଏମ୍ ସତ୍ୟପ୍ରଧାନ। ତାର ସ୍ଥାୟୀ ବ୍ୟବସ୍ଥା ନଥିବା ଯୋଗୁଁ ସେ ଗାଡ଼ିଗୁଡ଼ିକ ପଡ଼ି ମଧ୍ୟ ପୁରା ଖତ ହେଇଗଲାଣି। ତ ସରକାରଙ୍କର ଖାମଖିଆଲି ଯୋଗୁଁ ଗାଡ଼ି ନ ଚାଲିବା ଲୋକ ବହୁତ ଦୂରଦୂରାନ୍ତର ଗାଁରୁ ଆଦିବାସୀ ଲୋକମାନେ ଆସିପାରୁନାହାନ୍ତି। ଏଇଟା ଆଦିବାସୀ ବହୁଳ ଜିଲ୍ଲା ହିସାବରେ ଗଜପତି ଯାଉଛି, ତଥାପି ବହୁତ ଗାଁ ଗୁଡ଼ିକରୁ ଲୋକଗୁଡ଼ିକ ଅସୁବିଧା ହେଉଛନ୍ତି ଆସିବା ପାଇଁ। ତ ସରକାରଙ୍କ ଏ ଯୋଜନା ପୁରା ଫେଲ୍ ମାରୁଛି। ପ୍ରାଇଭେଟ୍ ବସ୍ ଚାଲିଲାଣି, ସେମାନେ ବିଜୁ ଗାଁ ଗାଡ଼ିରେ ଯୋଜନାରେ ଯେଉଁ ଗାଡ଼ି ଗୁଡ଼ିକ ଚାଲୁନାହାନ୍ତି ତାଙ୍କେ ତା'ର ଫାଇଦା ନେଇକି ନିଜ ଟିକେଟ୍ ମଧ୍ୟ ବଢ଼େଇ ଦେଲେଣି, ଯେଉଁଟାକି ଆମର ଏଠାର ଜନସାଧାରଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଏବେ ଯେହେତୁ କୋଭିଡ଼ଟା ଆସ୍ତେ ଆସ୍ତେ କମିଗଲାଣି, ସେଇ ହିସାବରେ ଏଇ ଜାନୁଆରୀରୁ ବରହମପୁର 2 ଚାଲିବ। ଆଉ ଗୋଟେ ଗାଡ଼ି ଯେଉଁଟା ତା'ର ଇଞ୍ଜିନ୍ ପ୍ରୋବ୍ଲେମ୍ଟା ଅଛି, ସେଇଟା ସର୍ଟ ଆଉଟ୍ ହେଲା ପରେ ସେ ଗାଡ଼ି ବି ଚାଲିବ। ଆମର ଏଠି 4 ରୁଟ୍ ଅଛି, 6 ଗାଡ଼ି ଦେଇଛନ୍ତି, ରୁଟ୍ 4 ଅଛି, ରୁଟ୍ 4 ଚାଲିବ। ଭିତ୍ତିଭୂମି ଦେଖନ୍ତୁ, ବର୍ତ୍ତମାନ ବେତାଗୁଡ଼ାରେ ଯେଉଁ 1.65 ହେଲେ 1 ଏକର 65 ଡିସମିଲ୍ ସେ ଜମିଟା ସେ ପ୍ରସେସରେ ବର୍ତ୍ତମାନ ହେବ, ସେ ଜଲ୍ଦି ସରିଯିବ ବୋଲି ମୁଁ ଭାବୁଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି? ତା'ର ତଦାରଖ କାହିଁକି କରୁନାହାନ୍ତି ସରକାର? କାହିଁକି ବରଦାନ ବଦଳରେ ଅଭିଶାପ ପାଲଟୁଛି ସରକାରୀ ଯୋଜନା? ଗଜପତିର ଦୁର୍ଗମ ଅଞ୍ଚଳବାସୀଙ୍କୁ କେବେ ମିଳିବ ବିଜୁ ଗାଁ ଗାଡ଼ି ଯୋଜନାର ଲାଭ? କେବେ ଭିତ୍ତିଭୂମିର ହେବ ବିକାଶ? ଆଉ କେବେ ସମସ୍ତ 6 ବସ୍ ରୁଟ୍ରେ ଗଡ଼ିବ ତାକୁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।